शुभ संध्या समस्त को प्रणाम। आज यही ऑफलाइन रे आम बसीचु आलोचना करिबा एक तात्विक विषय जहाँ हूँ तुम मंत्र चिरंतनी रो यही अध्यायटी को आम आलोचना करुछंती तुम मंत्र। मंत्र कथा कहला बेलू आम भितर अनेक जिनस जाग्रत हुए। अनेक समय आम वैदिक मंत्र पढ़ू मंत्र आपड़ जानते गायत्री मंत्र ओं भूर्भुवस्व तत्सवितुवरण्यम भर्गदेवस्य धीमहि धियो यो नो प्रचोदयात् एमती मंत्र सहित आपण मैंने परिचित। तेणु मंत्र जप साधना अंततः आपण मैंने जो मैंने पूर्ण जुगर साधक साधिका ये जे बसी समस्ते कि ना कि जानते जाणिक्रे हूँ अजाणतर हूँ आम जप करूँ विभिन्न ठाकुर विभिन्न नाम जप करूँ। स्वतंत्र भाव ओडिशार पाठचक्र संगठन में आपत बसती रूपातर जुगर नाम जप साधारण जीवन नाम जीवन नाम जप एमती विभिन्न प्रकार बही सहित जप सहित आपण मैंने परिचित। तेणु ये प्रश्न आसिक पहुँचुचे तुम मंत्र माँ लिखिंट गोटे अलमोस्ट पेज हूँ 296 तादर देखुं तुम मंत्र जो मंत्र कथा कहवा को मन जा भितरे मंत्र मन भितर मनस्थ करा जाए ताकु गाई जाए जहाँ गोटे स्वतंत्र इंपैक्ट अच्छी वायुमंडल आम उपरे आमर सराउंडिंग आम दृष्टिकोण उपरे आम चेतना उपरे आम चेतना मध्य उपरे अनेक प्रकार तार प्रभाव अच्छी जहाँ कहले जप हाज ए डायरेक्ट इफेक्ट अन योर बॉडी। तेणु मंत्र आम पढ़ू जानू बा न जानू जो आम जाऊ मंदिर को जाऊ मंदिर को न जाऊ भी अधिकांश समय मंत्र हठात स्वतस्फूत भाव में मंत्री आसी जाए जमी ओं नमो भगवते श्री अरविंदाय। तेणु आम जो कौन बेले बेले ओं माता जो मीराम्बिकाय नम ओं ओं आनंदमयी चैतन्यमयी सत्यमयी परमे यही मंत्र सहित आम परिचित आपण भी परिचित। थरे मने पड़ुची सुरेंद्र जोहर जाइथिले एवं तांको स्त्री दिजन जाक जाइथिले माँ से प्ले ग्राउंड रे मेडिटेशन रे बसी था सरीगला जाकर सुरेंद्र जोहर स्त्री जाकर मागुचंती माँ मत गोटे मंत्र दियो माँ तांको चाहिले सांगे सांगे कहले माँ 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 कहले केमिथि ना सोइबा पूर्वरु अंततः 10 मिनिट एवं बिछणा छाडिला परे सकाळरे प्रत्युषरे सेतबेले मध्य 10 मिनिट उठि सारला बिछणा छाडिया पूर्वरु माँ नाम जप करिबो। हेतु श्री अरविंद कहुछन ए आठरु बड जप बेले बेले मंत्र मध्य माँ श्री अरविंद दुई जनक ना दिया जाय पारे स्पेशल ओकेजन रे किंतु आपण जानिछंती पूर्ण जुगरे श्री अरविंद सबुबेले माँ को अधिक इम्पोर्टेंस दउथिले। तेणु सी कहते माँ होती दिव्य जननी तेणु सब प्रकार जिनस माँ छाड़ी जोबले आम पुरुष प्रकृति कथा चिंता करूँ ब्रह्म माया कथा चिंता करूँ जोबले हि सी जो अनेक समय जो आलोचना करते देखुं सबुबले प्रकृति को प्राधान्य दि जाऊँच पुरुष प्रकृति ये सब प्रकृति को प्राधान्य दि जाइए। तेणु पूर्ण जुग में माँ मध्य जानते माँ से कहे विदाउट हिम आई एक्जिस्ट नॉट बिना मोर स्थिति ना विदाउट हिम आई एम अनमानिफेस्ट मो बिना अभिव्यक्ति ना एक कहले। तेणु बर्तमान आम जो प्रश्न पचारूँ जो मंत्र उठे बोल कर मंत्र तुम मंत्र बोल कर कहीं कहले मंत्र तो कहीं कही था तुम मंत्र बोल कर कहीं कहले तार कारण हूँ कौन माँ ये कौन मंत्र द्वारा आवाहन करवा मंत्र आवाहन करवा जो आम सब विभिन्न प्रकार देवदेवी को विभिन्न प्रकार शक्ति को आवाहन करुच्छे कमी मंत्र पढ़ी मानते आवाहन करुच्छू। तेणु कहते कौन कौन शब्द को बारंबार जप करवा गोटे शब्द को आप बारंबार कर जप करवा से मंत्र आसूम यही अभ्यास को तुम्हें जब बढ़े चल अल्प अल्प धीरे धीरे आरंभ कर धीरे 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 जब आप बढ़े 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 चलिए तो कौन हम यार असाधारण फल अच्छे मंत्रटा आगे आरंभ हम धीरे धीरे मेकानिकाली आसिक पहुँचे स्पन्टेनियसली कन्सियस हे कि समय पर अधिक समय बढ़े बढ़े चलिए तार कौन हम ना स्वतंत्र भाव में प्रभाव अच्छी बोलिकर माँ लिखुं चिरंतन तापर से कौन तुम्हें तुम मंत्र ठीक कर किंबा कौन ये तुम्हें तुम मंत्र ठीक कर बापरिकपे तुम्हें जो मंत्र कर तुम्हें ठीक कर क्या समस्त मंत्र समस्त एका सांगे गाइबे ठीक ना आम जो जाऊ जो जाऊ सब प्रकार फ्रीडम दि
ଦିଆହେଇଛି, କେତେବେଳେ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଉପରେ ଆମେ ଆମେ ଯେତେବେଳେ କହୁଛୁ ତ କେତେବେଳେ କହୁଛନ୍ତି ଆମେ ଯେତେବେଳେ ଗାଉଛୁ ଓଂ ନମଃ ଭଗବତେ ଶ୍ରୀ ଅରବିନ୍ଦାୟ ଓଂ ନମଃ ଭଗବତେ ଶ୍ରୀ ମୀରାମ୍ବିକାୟ, ବିଭିନ୍ନ ଯାହାକୁ ଯେଉଁଠି ସୁଇଟେବୁଲ୍ ହେଉଛି, କୌଣସି ନିର୍ଦ୍ଦିଷ୍ଟ ଜିନିଷ ନାହିଁ। सुप्रीम लॉर्ड इटर्नल ट्रुथ लेट अस ओबे दी अलोन एंड लिव अकॉर्डिंग टू ट्रुथ, परमोच प्रभु सत्य नित्य त्वमेव केवलम अनुवर्ता मही सत्य अनुजीवम केवलम। तेणु समस्त को फ्रीडम दिखाई जी जोटा गायब किंतु कनसिक्रेसन रहा दरकार से कहते हैं मंत्र सबूक इंपैक्ट बहुत सीरीयसली थाए जदि तेरे पावर अफ कनसिक्रेसन समर्पण भाव थी सबुति सब कम कर प्रोभाइडेड दे रही कौन हो पॉइंट अफ कनसिक्रेसन से समर्पण भाव रहा दरकार। तेणु एटी माँ पुणी कहते तुम्हें तुम मंत्र ठीक कर, तुम्हें निजे स्थिर कर, किंबा कौन करपरीपे जेकोसी एक संकट मुहूर्त दिने यही मंत्री तुम पाखु स्वतस्फूत भाव में बाहर आसो जो कहना कि मानते किसी स्पन्टानियसली बाहरी आस तुम जो विपद आसिक पहुँच तुम कहीं भाव से भाव स्पन्टानियसली तुम पाखु कौन कर मंत्र बसीज माँ कहते इफ समथिंग रंग हापन्स देन रिपीट माइ नेम माँ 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 जो हूँ हठात बसीज सी माँ कहीं अग्निबीज चंद्रबीज समन्वय तहार गोटे विराट इंपैक्ट अच्छी किंतु से ही जिनस कारण आपत जहाँ स्थिर कर मोर माँ नाम जप करी से ही मंत्र पढ़वी तेणु से ही अनुपात से आपंगे काम करुच्चे तार परवर्त अवस्था पुनर्बार माँ कहते तुम्हें जीवन में एपरी एक संकट मुहूर्त आसपे संकट आसपे भल मुहूर्त भी आसपे जीवन रल मुहूर्त को आम मन रखुना संकट मैंने विपद जो आसे से जिन मन पक मुमी घर भितर रहीक स्वामी स्त्री बाड़िया बाड़ी होता है कितु गोटे समय जो डिपार्चर हो कौन गोटे अलग हम टे लेंथनिंग द डिपार्चर स्पेन से बसिक भावे अनेक जिन अनेक स्मृति भितर को आसो सबूक हवा स्वाभाविक डिस्टेंस एंडियोर्स रिलेशनशिप दूर से चलीगला संपर्कटा जमी मैंने फेण भाया मैंने आगु किलोमीटर में मापू थे जेत देख ला इंच माइल्रे मिनिट्रे मैंने कौन हो मिलीमिटर मापि आरंभ हम तेणु ये कहते जो गोटे संकटमय मुहूर्त आसपे खूब संकट मुहूर्त भयंकर भाव में डेंजरस पीरियड डेंजर आप पलि आसबले तुम्हें थे कौन कर दुस्सह बेदन कौन हो गुंथी जाए तुम तो बुझीप भयंकर बेदना हम हठात विपद आसिक पहुँचा बुझीपुना कौटा असह्य बेदना से तुम्हें कौन कर किसी बुझीपुना मन करूँ यही बर्तमान आपर पाखे से झीटी खसी पड़ा खसी पड़ा किसी ना तार समय थी निर्धारित समय से ठीक चल कौन हम तो एपर्त मेडिकल को जाब ना कि जिनस होश्चित भाव में आसी सारा बेलू सी तार इष्ट नम जहाँ पाइव सी तरह जपि दे तेनालीरु डिपेड करुच्ची रक्षा कर हूँ तो तार समय सचेतनता उपर तार प्रस्तुति अनुसार सी के कौपे सी जो देवता प्रार्थना कला शक्ति संभापार रक्षा कर सुरक्षा प्रदान कर शक्ति के कारण आम अधिकांश समय देखीचु मरवाक जाऊब सभाधार सुई देकर निया चल भर उठिकार पवड़ अनेक अनेक उदाहरण अच्छे उदाहरण गोटिकर ना तेणु से ही अनुपात होती कह रे जदि दंडे जदि क्षण दंडे थी जदि जीवन थे जमा कि नहीं पारे भले से नहीं भी पारे तेनालीरें आपंकर कहते होतीपरि तेना माँ ये कहते जितेबाला तुम्हें घोर उद्वेग में आक्रांत होता घोर उद्वेग किसी बुझीपुर कौन हम प्रबल उद्वेग थी टेनसन थी किसी करें तुम्हें कौन करद कौन सब घटा जाऊ तुम्हें जापर जापर ना एम गोटे गोटे समय अनिश्चितता अनिश्चित नुहे यहाँ हूँ जहाँ कहते मैंने मैंने अनिश्चित तो जीवन तो अनिश्चित हठात कौन घटा अल एट ए सडन तुम किसी मुंडे किसी से कौन कर स्टेट बसीज माँ माँ जो आम जब जप करुँ मंत्र पढ़ु सांगे सांगे बसिक सवित्री पढ़ु कारण सवित्री प्रत्येक शब्द हूँ मंत्र प्रत्येक वार्ड हूँ मंत्र प्रत्येक लाइन हूँ मंत्र मंत्रमय सवित्री बोल कहते ठीक से बड़े तुम्हें निज भितर को कौन कह निज भितर हठात उपरको उठी जाओ क्या निज भितर उपरको उठीजी कमी निज भितर मुठूनी मुझे जो जहाँ कहते हैं मुझे बाह्य सत्ता नुहे मन प्राण शरीर नुहे मुझे उठाऊँ मैंने मोर चैत सत्ता सी उपरको उठीजी सी ही तुमको सहायता करते तुम किसी कर मन कर दामी कार्टे कि बाटे गला आक्सीडेट होगा से गोटा जमीन तरह बेलून पर प्रोटेक्ट बेलून जो घेरी जाऊँच ठीक से भाई आपंप गोटा प्रोटेक्ट बेलून अच्छे से आपको रक्षा करदे कि आम सचेतन दरकार बुझ पर्यंत स्विचटा तो मारे तो बल्टार जलब ना स्विचटा तो मारे को मोर इच्छा नहीं मुझे कौन करी सबूक आपको दि जाइए कितु परिस्थिति पड़ी करी आपको कौन यूटिलाइज करते कौन तुम्हें निज उपरको उठी जाओ एमती हो शब्दटे तुमको छाए छाए आक्रांत करदेव बस छाए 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 बाहरी आसो
ହଠାତ୍ କିଛି ଜାଣିନଥିବ, ଗାଡ଼ିଟା ଯାଇକି ପହଞ୍ଚିବ, ଗାଡ଼ି ଚଲାଉଥିବେ, ଆସିକି ପହଞ୍ଚିବେ, ଦେଖୁଛି ଯାଉଛନ୍ତି, ହଠାତ୍ ତା ଭିତରୁ କୁକୁରଟା ଡେଇଁ ପଡ଼ିଲା, କିଏ ଗୋଟେ ଆସି ପହଞ୍ଚିଲା, ମା ବୋଲିକି କହିଥିବ, ଦେଖିବେ ସେ ବ୍ରେକ୍, ସେ ସେଇଠି ପାୱାର ବ୍ରେକ୍ ଭଳିଆ କାମ କରିବ, ବାଟ ଠିଆ ହେଇଯିବ, ସେଇ ଯେଉଁ ସ୍ପଣ୍ଟାନିୟସ୍ଲି, ସେଇ ଯେଉଁ ସ୍ପଣ୍ଟାନିଟି, ସେଇ ହେଉଛି ମନ୍ତ୍ର ଯାହା ସହିତ ଆପଣ କ'ଣ କହୁଛନ୍ତି ପରିଚିତ ହୋଇଯାଇଛନ୍ତି, ଆଗକୁ ଯାଉଛନ୍ତି, ମା ପୁନର୍ବାର କହୁଛନ୍ତି। କିନ୍ତୁ ତୁମେ ଯଦି ଏଇଟା ଲକ୍ଷ୍ୟ ରଖ ଯେ ସବୁ ସମୟରେ ଯେତେବେଳେ ତୁମେ ସଙ୍କଟର ସମ୍ମୁଖୀନ ହୁଏ ସେତେବେଳେ ତୁମେ କ'ଣ କରିବ, ନାମ ଜପ କରିବ। ଇଫ୍ ସମଥିଂ ରଙ୍ଗ ହାପନ୍ସ ଦେନ୍ ରିପିଟ୍ ମାଇ ନେମ୍ ଜୀବନରେ କୋଉଠି ବାଇ ଚାନ୍ସ ରଙ୍ଗଟା କେତେବେଳେ ଆସେ ଚିନ୍ତା କରି ଦେଖନ୍ତୁ, କଷ୍ଟ ଲାଗିଲା କ'ଣ ନା ମୋ ସ୍ୱାମୀ ମୋତେ ପଦେ କହିଦେଇଗଲା, ବର୍ଷରେ 365 ଦିନରୁ ଗୋଟିଏ ପଦ 10 ସେକେଣ୍ଡ ପାଇଁ କହିଦେଇକି ଚାଲିଗଲା, 364 ଦିନ 24 ଘଣ୍ଟା ବୁଝିପାରୁଛନ୍ତି, 23 ଘଣ୍ଟା ମାନେ 69 ମିନିଟ 50 ସେକେଣ୍ଡ ପର୍ଯ୍ୟନ୍ତ ଭଲରେ ଥିଲା, ସେ 10 ସେକେଣ୍ଡ ତୋତେ କହିଦେଲା ବାଚିଗଲା। ତେଣୁ ଯେମିତି କହୁଛନ୍ତି, ହ୍ୱେନ୍ ସମଥିଙ୍ଗ ରଙ୍ଗ ହାପନ୍ସ ରିପିଟ୍ ମାଇ ନେମ୍ ଦି ମଦର ମା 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 ମା, ରାସ୍ତା ନେଇକି ଯାଉଛନ୍ତି, ବାଇ ଚାନ୍ସ ଗୋଟା ପଦିଲା ଆମେ ସେତେବେଳେ ମା କହିବୁ, ଯେତେବେଳେ ଭଲ ମୁହୂର୍ତ୍ତ ଯେତେବେଳେ ଚାଲିବ ସେତେବେଳେ କ'ଣ ମା କହିବେ ନା। ତେଣୁ ଜପର 24 ଘଣ୍ଟା ନିରନ୍ତର କରି ଚାଲିବ, ପ୍ରଥମେ ମେକାନିକାଲି ହେବ, ଅଭ୍ୟାସ କରିବ ଜାଣିନଥିବ, ତାପରେ କ'ଣ ହେବ ନା ଭିତରୁ ଆସିବ। ସିଏ କହୁଛନ୍ତି, ଇଭିନ୍ ଦ ବଡି ସାଲ୍ ରିମେମ୍ବର ଗଡ୍, ଆମ ତ ମନେ ବି ମନେ ରଖିପାରୁନୁ, ଆମେ ଏଇ ସମୟରେ ମନେ ପକାଇପାରୁନୁ, ଏଇ ସମୟରେ ପାଠଚକୁ ଆସିବା ମନେ ପକାଉ, ଇଭିନ୍ ଦ ବଡି ସାଲ୍ ରିମେମ୍ବର ଗଡ୍, ଲୁମକପ ଶରୀର ମଧ୍ୟ ସିଏ ମଧ୍ୟ କ'ଣ କରିବ ନା ଭଗବାନଙ୍କୁ ମନେ ପକାଇବା ସ୍ମରଣ କରିବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା କହୁଛନ୍ତି, ତୁମେ ଜପ କର ଏବଂ ଏକ ଅପ୍ରତିରୋଧ୍ୟ ହୋଇଯାଏ, ଏମିତି ଅବସ୍ଥା ହେବ, ସିଏ ଆସି ତାକୁ ପ୍ରତିରୋଧ କରିବ, ସେ ଅଟୋମେଟିକାଲି ବାହାରିବ, ତାକୁ ଚାହିଁଲେ ବି ତୁମେ ବନ୍ଦ କରିପାରିବନି, ହଠାତ୍ ଆସିକି ପହଞ୍ଚିବ, ଗୋଟେ ଚଟକଣାଟା କିଏ ପକଉଛି, ଫଟ୍ କରିପାରିବ ମା, ତାପରେ ସବୁ ତୁମେ କ'ଣ କରିବ, ଅନ୍ୟମାନେ କିଏ ଘଣ୍ଟା ଯିଏ କନସିୟସ୍ ନୁହନ୍ତି ସିଏ ଦୌଡ଼ିବେ ତାକୁ ମାରିବା ପାଇଁ, ଆରେ ତା ହାତରେ ଛୁରୀ ଅଛି, ତା ହାତରେ ବନ୍ଧୁକ ଅଛି, ମୁଁ ତାକୁ ହାତରେ ଦୌଡ଼ିକି ଗଲେ କ'ଣ ମାରିବି, ମା ବୋଲିକି କହିଲେ ସିଏ ତୁମକୁ ଗାଇଡ୍ କରିବେ କେମିତି କ'ଣ ଉପାୟ ଦେବେ, ସେସବୁ ଜାଣିଛନ୍ତି। ତେଣୁ ଏସବୁ ଜିନିଷ ଆମେ ଜାଣୁଛୁ, ଆମର ମନ୍ତ୍ର ସହିତ ପରିଚିତ, କିନ୍ତୁ କେଉଁ ମନ୍ତ୍ର କରିବ ସେ ମନ୍ତ୍ରଟା ବାଛିବା ହେଉଛି ତୁମର କାମ। ମୁଖ୍ୟତଃ ହେଉଛି କ'ଣ, ପୂର୍ଣ୍ଣ ଯୁଗରେ ସବୁଯାକ ସ୍ୱାଧୀନ, କାହାକୁ କିଛି ନିର୍ଦ୍ଦିଷ୍ଟ ଜିନିଷ, ନିର୍ଦ୍ଦିଷ୍ଟ ମନ୍ତ୍ର, ନିର୍ଦ୍ଦିଷ୍ଟ ରାସ୍ତାରେ ଯାଏ, ଏସବୁ ଜିନିଷ କିଛି ନାହିଁ। ଶ୍ରୀ ଅରବିନ୍ଦ ସେଇଥିପାଇଁ ଲେଖିଲେ, ଗୋଲ୍ ସିମ୍ସ ଟୁ ବି ସେମ୍, ଲକ୍ଷ୍ୟସ୍ଥଳ ହେଉଛି ସମାନ, କିନ୍ତୁ ସେଠିକି ଯିବା ପାଇଁ ଇନଫିନିଟି ନମ୍ବର ଅଫ୍ ୱେଜ୍ ଆର୍ ଦେୟାର। ଇଂରାଜୀରେ ଗୋଟେ ଲାଇନ୍ ଶୁଣିଥିବେ, ଇଫ୍ ୟୁ ୱାଣ୍ଟ ଟୁ ରିଚ୍ ୟୁର ଡେଷ୍ଟିନେସନ୍ ଫଲୋ ଦ ସର୍ଟେଷ୍ଟ ରୁଟ୍। ସର୍ଟେଷ୍ଟ ରୁଟ୍ କହିଲେ ମୁଁ ତାଙ୍କ ଭିତରେ ସଂକ୍ଷିପ୍ତ ରାସ୍ତା ହେଉଛି ସରଳ ରେଖାଟା। ସରଳ ରେଖାଟା ଭିତରେ ସଂକ୍ଷିପ୍ତ କେମିତି କ'ଣ ଜାଣିବେ, ସବୁଠାରୁ ହେଉଛି କି ମାଇକ୍ରୋଟିପ୍ ପେନ୍ସିଲ୍ ୟୁଜ୍ କରିଥିବ, ମାଇକ୍ରୋଟିପ୍ ପେନ୍ସିଲ୍ଟା ହେଉଛି ସବୁଠାରୁ ଇଏ, ସେଇଠୁ ଦେଖିବ ତାଠାରୁ ଆଉ ସରଳ ହେଇପାରିବ, ଛୋଟ ଆଉ ସରୁଆ ହେଇପାରିବ, ମାଇକ୍ରୋଟିପ୍ ପେନ୍ସିଲ୍ ଆଉ କ'ଣ ସରଳ ହେଇପାରିବ, କିନ୍ତୁ ସେ ମାଇକ୍ରୋଟିପ୍ ପେନ୍ସିଲ୍ଟାକୁ ଯଦି ତୁମେ ଗୋଟେ ମାଇକ୍ରୋସ୍କୋପ୍ ଆଣିକରି ଦେଖିବ, ଇଆଡ଼େ ମୋଟାଟା ଦେଖାଯିବ, ତା ଭିତରେ ଇନଫିନିଟି ନମ୍ବର ଅଫ୍ ରେଜ୍ ଅଛି। ତେଣୁ କେମିତି ସରଳ ରେଖା ବୋଲିକି ସର୍ଟେଷ୍ଟ ୱେ ବୋଲିକି କେମିତି କହିବ, ତେଣୁ ସର୍ଟେଷ୍ଟ ୱେ ଇଜ୍ ଏ ରିଲେଟିଭ୍ ଟର୍ମ। ତେଣୁ ସେତେବେଳେ କ'ଣ କରିବ ନା, ଅପ୍ରତିରୋଧ୍ୟ ଭଗବାନଙ୍କ ଉପରେ ଛାଡ଼ିଦେବ, କିନ୍ତୁ କ'ଣ ନା ତା ଭିତରେ ମନ୍ତ୍ରଟା ଥିବା ଦରକାର। ଆଚ୍ଛା, ତାପରେ କହୁଛନ୍ତି କ'ଣ, ସବୁଠାରୁ ଭଲ ହେଲା ଯେତେବେଳେ ଶବ୍ଦ ବା ବାକ୍ୟଟିଏ ତୁମ ଭିତରୁ ଛାଏଁ ଛାଏଁ ଚାଲିଆସେ, ସ୍ପଣ୍ଟାନିୟସ୍ଲି ଛାଏଁ ଛାଏଁ ଚାଲିଆସିବ, ଶବ୍ଦଟିଏ କିମ୍ବା ବାକ୍ୟଟିଏ, ସେଇଥିପାଇଁ କହିଲେ ସାବିତ୍ରୀର ଶବ୍ଦ କିମ୍ବା ସାବିତ୍ରୀର ବାକ୍ୟ ଲାଇନ୍ଟିଏ କହୁଛି, ତେବେ ତୁମକୁ କ'ଣ ହେବ ନା, ଘୋର ସଙ୍କଟ କାଳରେ, ମାନସିକ ହେଇପାରେ, ପ୍ରାଣୀକ ହେଇପାରେ, ଶାରୀରିକ ହେଇପାରେ, ଆବେଗରେ ଯାହା କିଛି ଘଟୁ ସଙ୍କଟ ହେଇପାରେ, ତୁମେ ଆହ୍ୱାନ କଲ ଏବଂ ପ୍ରାର୍ଥନା କଲ, ଏବଂ ତୁମ ଭିତରୁ ହଠାତ୍ ଶବ୍ଦଟିଏ ବା ବାକ୍ୟଟାଏ ଛାଏଁ ଛାଏଁ ପଳେଇ ଆସିଲା। ସେ ଯେଉଁ ଡେଞ୍ଜର କଥା କହୁଛନ୍ତି, ତାହା ହେଉଛି କ'ଣ ନା, ଯେଉଁ ସଙ୍କଟ ପ୍ରାଣିକ, ମାନସିକ, ଆବେଗିକ, ଶାରୀରିକ ଯାହା ବି ହେଇପାରେ, ସେତେବେଳେ ତୁମେ ଯେତେବେଳେ ଆହ୍ୱାନ କରିବା ଆରମ୍ଭ କରିବ, ସ୍ପଣ୍ଟେନିୟସ୍ଲି ତା ଭିତରକୁ ଆସିଗଲା, ସିଏ ହେଉଛି ଗୋଟେ ପ୍ରୋଟେକ୍ଟିଂ ସିଲ୍ଡ ହେଇକି ତୁମ ଚାରିପଟରେ ରହିଯାଏ। ତେଣୁ ସେ ତାପରେ ସେଠୁ କ'ଣ ଛାଏଁ ଛାଏଁ ଆସିଗଲା, ତାହା 2-3 ଶବ୍ଦ ହେଇପାରେ, କିମ୍ବା ସେଗୁଡ଼ିକ କ'ଣ ହେବ, ନିଶ୍ଚିତ ଭାବରେ ଗୂଢ଼ ରହସ୍ୟପୂର୍ଣ୍ଣ ଶବ୍ଦ ହେଇପାରେ, କିଛି କହିପାରେ ନା, ମନ୍ତ୍ରଟା କେତେ ଶବ୍ଦ ହେବ, କେତେ ବାକ୍ୟ ହେବ, କେତେ ଉଚ୍ଚାରିବ, ତାକୁ କିଛି କହିପାରିବ ନାହିଁ, କିନ୍ତୁ ସେଇଟା ଡିପେଣ୍ଡ କରୁଛି ସ୍ପଣ୍ଟାନିୟସ୍ଲି ଭାବେ, ସ୍ୱତଃସ୍ଫୂର୍ତ ଭାବରେ ଆସେ। ତା'ର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତୁମେ ଯଦି ତାହା ସ୍ମରଣ ରଖିବ, ଏପରିକି ସେହିପରି ବିପଦ ବା ସଙ୍କଟ କାଳରେ ତାକୁ ଯଦି ଜପି ଚାଲିବ, ତାହେଲେ କ'ଣ ହେବ, ସେ ତୁମ ପାଇଁ ରକ୍ଷା କବଚ ହେଇଯିବ। ଇଏ ହେଉଛି ମନ୍ତ୍ର, ହେଉଛି ତୁମର ମନ୍ତ୍ର, ଏଟା ହେଉଛି ଅର୍ଡିନାରୀ ସେନ୍ସରେ କୁହାହେଉଛି, ତାପରେ ମନ୍ତ୍ର କେମିତି କାର୍ଯ୍ୟ କରେ ସାବିତ୍ରୀ ମହାକାବ୍ୟରେ ତାକୁ ଲେଖୁଛନ୍ତି, ମୁଁ ଟିକିଏ ପରେ ଆକୁ କହିବି। ଯେମିତି ତାକୁ କହୁଛନ୍ତି, ମନେ କରନ୍ତୁ ଆପଣ ଯାଇକରି ପହଞ୍ଚିବେ, ସବୁଦିନ ମନ୍ଦିରକୁ ଯାଇକରି ପହଞ୍ଚିବେ, ସୋମବାର ଯାଆନ୍ତୁ, ମଙ୍ଗଳବାର, ବିଭିନ୍ନ ଦିନରେ ଆପଣ ଯାଉଛନ୍ତି, ସେଠି କିଛି ନା କିଛି ମନ୍ତ୍ର ପଢ଼ା ହେଉଛି, ପୁରୋହିତମାନେ ମନ୍ତ୍ର ପଢ଼ୁଛନ୍ତି, ଯାଇକରି ପହଞ୍ଚିବେ, ଆପଣ ଯଦି ମନେ କରନ୍ତୁ ସାଂସ୍କ୍ରିଟ ପଢ଼ୁଥିବେ, ତାହେଲେ କ'ଣ କହିବେ, ସାଂସ୍କ୍ରିଟରେ ସେ ମନ୍ତ୍ର ପଢ଼ିଲା, ମନ୍ତ୍ର ପଢ଼ି ସାରିଲା ପରେ ଆପଣ ଟିକେ ଟିକେ ସାଂସ୍କ୍ରିଟ ଜାଣିନାହାନ୍ତି, ତେଣୁ ତାକୁ ତାହେଲେ ଜାଣିବେ, ଓଂ କ'ଣ ହେଉଛନ୍ତି, ରାମଚନ୍ଦ୍ରାୟ ନମଃ ହେବା କଥା, ସେ କହୁଛି ରାମଚନ୍ଦ୍ର ନମ, ରାମ ରମ, ଲକ୍ଷ୍ମଣ ନମ, ହର ମାନେ କ'ଣ ସୀତା ନମ, ଆରେ ତୁ ନମ ଯୋଗରେ ଚତୁର୍ଥ ବିଭକ୍ତି ହେବା କଥା, ତୁ ଏ ପ୍ରଥମ ବ୍ୟକ୍ତି କାହିଁ କରୁଛୁ, କହିଲା ଆଜ୍ଞା ଦେଖନ୍ତୁ, ମୁଁ ଯଦି ଚତୁର୍ଥ ବିଭକ୍ତି ନମ ଯୋଗରେ ହେବ ବୋଲିକି ଜାଣିଥାନ୍ତି, ତାହେଲେ ମୁଁ ତ ଯାଇକରି ସଂସ୍କୃତ କଲେଜରେ ପ୍ରଫେସର ହେଇଥାନ୍ତି, ମୁଁ କାହିଁକି ଏଠି ଆସିକରି ରହିଛି,
ଆରେ ତୁ ମନ୍ତ୍ରଟା ପଢ଼ିଲେ ଅନ୍ତତଃ ବାୟୁମଣ୍ଡଳଟା ଶୁଦ୍ଧ ହବ, ଆମର କାୟା ଶୁଦ୍ଧ ହବ, ତୁ ଠିକ୍ ମନ୍ତ୍ର ପଢ଼। ନା ଆଜ୍ଞା, ଠିକ୍ ମନ୍ତ୍ର କାହିଁକି ପଢ଼ିବି, ମୁଁ ତ ଯାହା ଜାଣିଛି ଯାହା ପଢ଼ିବି ଆଉ। ଟଙ୍କାଟା ଦେବ, ତୁମେ ଠିକ୍ ମନ୍ତ୍ର ମୋତେ ପଢ଼େଇବ, 5 ଟଙ୍କା ପୂଜା କରିବା ପାଇଁ ଦେବ, ତୁମେ ଠିକ୍ ମନ୍ତ୍ର ମୋତେ ପଢ଼େଇବ। ତେଣୁ ଚିନ୍ତା କରନ୍ତୁ, ତା'ର ଚେତନାର ଶୁଦ୍ଧି ନାହିଁ। ସେ ମନ୍ତ୍ର ପୂଜିକି ଶୁଦ୍ଧ ପଢ଼ିକରି ତୁମକୁ କେମିତି ଶୁଦ୍ଧି କରିବ, ମନ୍ଦିରକୁ ଭଗବାନଙ୍କୁ କେମିତି ଡାକିବ, କାୟା ଶୁଦ୍ଧି କେମିତି କରିବ, ବାୟୁମଣ୍ଡଳକୁ କେମିତି ଶୁଦ୍ଧି କରିବ। ତେଣୁ ମନ୍ତ୍ରର ଯେମିତି ପଜିଟିଭ୍ ଇମ୍ପାକ୍ଟ ଅଛି, ସେମିତି ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ଅଛି। ତେଣୁ ଆମେ ବୁଝିପାରୁନୁ, ସିଏ ତା'ର ବୁଝୁଛି କ'ଣ ନା, ମୋର ତ ଖାଇ ପିଇକିରି ପେଟ ପୋଷିବା ପାଇଁ ମୁଁ ତ ମନ୍ତ୍ର ପଢ଼ୁଛି, ମୋର ସେଥିରେ କ'ଣ ବୁଝିବାର ଅଛି, ବୁଝିଲେ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ଯେଉଁ ମନ୍ତ୍ର ପଢ଼ୁଛନ୍ତି, ଆମେ କ'ଣ କହୁଛୁ ନା, ମନ୍ତ୍ର ଯେତେବେଳେ ଆସିବ, ଆଜ୍ ହୋଏନ୍ ଦ ସିଙ୍ଗସ୍, ମନ୍ତ୍ର ସିଙ୍ଗସ୍ ଇନ୍ ଦ ୟୋଗାସ୍ ଇୟର। କାନଟା ନୁହେଁ, କାନଟା ହେଉଛି ଆପଣଙ୍କର 2ଟା କାନ ଅଛି, ସିଏ ଗୋଟେ ଇନ୍ଦ୍ରିୟ, ତେଣୁ ସମସ୍ତଙ୍କର 2ଟା କାନ ଅଛି, ଶ୍ରବଣ ଇନ୍ଦ୍ରିୟ। କିନ୍ତୁ ପ୍ରଶ୍ନ ହେଉଛି କ'ଣ ନା, ସମସ୍ତଙ୍କ କାନରେ ପଶୁଛି ବାହାରୁ ନାହିଁ, କାନରେ ପଶିବା ମଧ୍ୟ ଠିକ୍ ନାହିଁ। କାହିଁକି କହିଲେ, ଦେଖିବେ ମାଙ୍କଡ଼ର 4ଟା ମାଙ୍କଡ଼ କଥା ଯେଉଁ ଶୁଣିଥିବେ, ଏପଟେ ଗୋଟେ ପଶୁଛି, ସେ ପଶିକିରି ଜମା ପଶୁନି, ସେ ଡାଇଭର୍ଟ ହେଇକି ଡିଫ୍ଲେକ୍ଟ ହେଇକି ପଳେଇ ଯାଉଛି। ଦ୍ୱିତୀୟ ମାଙ୍କଡ଼ରେ ଏପଟରେ ପଶୁଛି, ବାହାରି ଯାଉଛି। ତୃତୀୟ ମାଙ୍କଡ଼ରେ ପଶୁଛି, ରହିଯାଉଛି। ତେଣୁ ଆମକୁ ଚତୁର୍ଥ ମାଙ୍କଡ଼ ହେବାକୁ ପଡ଼ିବ। ମନ୍ତ୍ର ପଶିଲା, ଭିତରେ ପଶିଲା, କାନ ଭିତରେ ପଶିଲା, ଭିତରକୁ ଗଲା, ଭିତରେ କାମ କଲା, ସବୁ ଚକ୍ରକୁ ଛୁଇଁଲା, ଛୁଇଁକିରି ପୁଣି ଉପରକୁ ଆସିଲା, ଯେମିତି ଆମର କ'ଣ ହେଉଛି, କାୟା ଶୁଦ୍ଧି ହେବ, କୁଣ୍ଡଳିନୀ ଜାଗ୍ରତ ହେବ, ସେହି ଜିନିଷ କରିବା କଥା। ସେଇଆକୁ ଶ୍ରୀଅରବିନ୍ଦ ଲେଖୁଛନ୍ତି ଯେ ମନ୍ତ୍ର ଯେତେବେଳେ ସିଙ୍ଗସ୍ ଇନ୍ ଦ ୟୋଗସ୍ ଇୟର୍, ଧୀରେ ଧୀରେ କ'ଣ କରିବ, ବିଭିନ୍ନ ଚକ୍ର ଭିତରକୁ ପଶି କୁଣ୍ଡଳିନୀ ଜାଗ୍ରତ କରିବ। କୁଣ୍ଡଳିନୀ ଜାଗ୍ରତ କରିସାରିଲା ପରେ ଧୀରେ ଧୀରେ ସେ ପୁଣି ଉଠି ସାରିଲା ପରେ ଆସିକରି ପହଞ୍ଚ ମୂଳାଧାର ସହସ୍ରା, ଛୁଇଁ ସାରିଲା ପରେ ସେ ପୁଣି ପଛକେ ଆସିକି ପହଞ୍ଚିବ। ଏହି ହେଉଛି ମନ୍ତ୍ରର ଲକ୍ଷଣ। କିନ୍ତୁ ଆମେ ଯେଉଁ ମନ୍ତ୍ର ପଢ଼ୁଛୁ, ପୁରୋହିତ ଯେଉଁ ମନ୍ତ୍ର ପଢ଼ୁଛି, ସେ ତାର ନିଜେ ଜାଣିଛି ପଢ଼ିଲା ଅରିଜିନାଲ ମନ୍ତ୍ର କରୁ। ମନେ କରନ୍ତୁ ଗୋଟେ ଲୋକ ଯାଇଛି, ତାର ଗୋଟେ ଦିନରେ 5ଟା ବାହାଘର ଅଛି, 5ଟା ବାହାଘର, ସେ ଗୋଟେ ପଡ଼ିଥିବ ରାଉରକେଲା, ତ ଗୋଟେ ପଡ଼ିଥିବ ଭୁବନେଶ୍ୱରରେ, ତେଣୁ ସେ ପ୍ରାକ୍ଟିକାଲ ରହିପାରିବନି। ତେଣୁ ପଠେଇଲା କାହାକୁ, ତା ପୁଅଟାକୁ ପଠେଇଦେଲା ମନ୍ତ୍ର ପଢ଼ିବା ପାଇଁ। ସେ କହିଲା, ଆଜ୍ଞା ମୁଁ ମନ୍ତ୍ର ପଢ଼ିବାକୁ ଯାଇନି। କହିଲା, ତ ଯିବାକୁ ପଡ଼ିବ, କାରଣ ଆମେ ତାର ଧରି ନେଇଛୁ, ତାର କୁଳ ପୁରୋହିତ ଆମେ। ତେଣୁ କ'ଣ କରିବାକୁ ପଡ଼ିବ, ଓଁ ଝିଅ ନମ, ଓଁ ପୁଅ ନମ, ଓଁ ଚେୟାର ନମ, ଏସବୁ ଏମିତି ସବୁ ନମ ପଡ଼ୁଛି, କାରଣ କରିବାକୁ ପଡ଼ିବ ତାକୁ। କହିବୁ ଯାହା ଖାଇବୁ କହିବୁ ନା, ମୁଁ ନମ ଲଗେଇଦେବୁ। ତେଣୁ ସିଏ ତାର କ'ଣ କହୁଛି, ନମ ଲଗଉଛି। ତାକୁ ଯଦି ପଚାରିବ, ତୁ ଭୁଲ ନମ କାହିଁକି ପଡ଼ୁଛୁ, ନା ମୁଁ କ'ଣ କରିବି, ତମେ ଭୁଲ ଲୋକକୁ ଭୁଲ ଜାଗାକୁ ଡାକିଛ। ତମର ଯଦି ବାହାଘର କରିବା କଥା, ବାହାଘର ବ୍ରାହ୍ମଣ ନାହିଁ, ତମେ କ'ଣ କେବେ କହିଛ, ବ୍ରାହ୍ମଣ ଯେଉଁଦିନ ମାନେ ମନ୍ତ୍ର ପଢ଼ିବାକୁ ଥିବା ମନ୍ତ୍ରରେ ଶୁଦ୍ଧ ବ୍ରାହ୍ମଣ ଯେଉଁଦିନ ଥିବ, ମୁଁ ବାହାଘର କରିବି ବୋଲି କହୁଛନ୍ତି କି? ମୋର ବାହାଘର ଠିକ୍ କରିଛି, ତାପରେ ଦେଖିବି ବ୍ରାହ୍ମଣ କ'ଣ ଇଏ କେଉଁଠି ଆସିଲା କି ନାହିଁ। ତେଣୁ ମୁଁ ତମ ପାଖରେ ଉପାୟ ନାହିଁ। ତେଣୁ ସେ ଆସିକରି ପହଞ୍ଚିଲା, କହିଲେ ତୁ ଯାହା କହିବୁ ତା ଦେହରେ ନମ ଲଗେଇବୁ, ଇଏ ଓଁ ନିଆଁ ନମ, ଓଁ ଧୂଆଁ ନମ, ଓଁ କ୍ୟାଣ୍ଡେଲ ମାନେ କ'ଣ କ୍ୟାଣ୍ଡିଡେଲ କ୍ୟାଣ୍ଡେଲ ନମ, ଓଁ ଦୀପ ନମ, ଓଁ ଓଣ୍ଡି ନମ, ଓଁ ହସ ନମ, ଓଁ ଚେୟାର ନମ। ସେ ଲୋକ କ'ଣ ତା ଭିତରେ ବୁଝିପାରିବେ, ନମ ତ କହୁଛି, ସ୍ୱାହା ତ କହୁଛି, ଆଉ କ'ଣ ଯେତେବେଳେ ଘିଅ ଡାଳିବୁ ସ୍ୱାହା କହିବୁ, ଯେତେବେଳେ ଅନ୍ୟକୁ ମନ୍ତ୍ର ପଢ଼ିବୁ ତାହେଲେ ନମ ବୋଲିକରି କହିବୁ। ତେଣୁ ଚିନ୍ତା କରି ଦେଖନ୍ତୁ ନା, ସେଥିରେ ପବିତ୍ରତା ଅଛି ନା କ'ଣ କରୁଛି, ସେଠୁ କ'ଣ ହେଉଛି ନା, ବାହାଘର ଭାଙ୍ଗିଗଲା, କ'ଣ କଲା, ହବ ନାହିଁ, ଖରାପ ଇମ୍ପାକ୍ଟ ଗୋଟେ ପଡ଼ିଗଲା ତା ଉପରେ। ଝିଅ ଯେ ବାହାଘର କଲେ, ଯେ ଆଜିକାଲିର ଯାହା ଅବସ୍ଥା, ନା ପୁଅ ଭିତରେ ଶୁଦ୍ଧି ଅଛି, ନା ଝିଅ ଭିତରେ ଶୁଦ୍ଧି ଅଛି, କ'ଣ କେଉଁଠି ମାନେ ଯେଉଁ ଅବସ୍ଥା, ତେଣୁ ମାନେ ବାହାଘର ପୂର୍ବରୁ ସେ ଅନେକ ଥର କେହି ସବୁ ବାହା ହେଇକି ଆସିଛନ୍ତି। ତେଣୁ ଯେ ସେ ଆଜି ଯେ କାଲି ଯେ ତାଙ୍କର ପରିଶୁଦ୍ଧି ଆସିବ ତାକୁ କହିପାରିବେ ନା, କିନ୍ତୁ ଇଏ ତ ବାୟୁମଣ୍ଡଳ ଖରାପ ହେଇଗଲା, ତ ଘର ଖରାପ ହେଇଗଲା, କୋହଲ ମନ୍ତ୍ର ପଢ଼ା ହେଲା। ତେଣୁ ତାପରେ ପୁନର୍ବାର ମା ବୁଝେଇବାକୁ ଯାଇକିରି ମା ପୁନର୍ବାର କହୁଛନ୍ତି, ତୁମର ମନ୍ତ୍ର କଥା ଯେଉଁ ବୁଝେଇବାକୁ କହୁଛନ୍ତି, କ'ଣ ହବ ନା, ଆପେ ଆପେ ସେ କ'ଣ କରିବ, ଗୋଟେ ସ୍ପଣ୍ଟାନିୟସ୍ଲି ଆସିକରି ପହଞ୍ଚିବ, ଗୁଢ଼ ରହସ୍ୟମୟ ମିଷ୍ଟିକାଲ ମନ୍ତ୍ର ଶବ୍ଦ ଗୋଟେ ବାହାରି ଆସିବ। କାହିଁକି ନା, ଆପଣ ପରିଚିତ, ତା ଦେହରେ ପରିଚିତ ହେବାକୁ ପଡ଼ିବ, ଆସିବାକୁ ପଡ଼ିବ। ତେଣୁ ତାପରେ ପୁନର୍ବାର କହୁଛନ୍ତି, ତୁମେ ତାହା ସ୍ମରଣ କରିବ, ରଖିବ, ଯେଉଁ ମନ୍ତ୍ର ପଢ଼ୁଛ ତାକୁ ସ୍ମରଣ କରି ରଖିବାକୁ ପଡ଼ିବ। ଯେତେବେଳେ ଭୁଲ ମନ୍ତ୍ର ପଢ଼ିଲା ମାନେ ନ୍ୟାଚୁରାଲି ତୁମର କାୟା ବିଶୁଦ୍ଧି ମାନେ ଶୁଦ୍ଧି ହେଇଗଲା, ଶୁଦ୍ଧି ହେଇପାରିବ ନାହିଁ, ଅଶୁଦ୍ଧ ହେଇଗଲା। ତେଣୁ କାୟା ଅଶୁଦ୍ଧି ତାକୁ ତ ଶୁଦ୍ଧ କରିକି ତାହାକୁ କରିବାକୁ ପଡ଼ିବ। ଜିରୋ ଥିଲୁ, ଜିରୋରୁ ବର୍ତ୍ତମାନ କ'ଣ କରିବୁ, ନେଗେଟିଭ ହେଲୁ, ନେଗେଟିଭରୁ ତ ପୁଣି ଜିରୋ ହେଲେ ଉପରକୁ ଉଠି ଆସିବ, ଆରମ୍ଭ କରିବୁ ନା। ଗୋଟେ ଲୋକ ଥିଲା, ତାକୁ କହିଲେ, ଗୋଟେ ଜଣେ ଆସିକରି ପହଞ୍ଚିଲା ଗରିବ ଲୋକଟା, ତାକୁ କହିଲେ ଗୋଟେ କାମ କରେ, ମୁଁ ତୋତେ 3ଟା ବର ଦେବି। ଗୋଟେ ଲୋକ ଥିଲା, ତାକୁ କହିଲେ ମୁଁ 3ଟା ବର ଦେବି। କହିଲା, ହଁ ଠିକ୍ ଅଛି, ଖୁସି ହେଇଗଲା, ବର ଦେବୁ ନା କ'ଣ କ'ଣ। ସେ ବସିକରି ଭାବିଲା, କହିଲା ଘରକୁ ଗଲା, କହିଲା ଥା, ମୁଁ ଯାଉଛି ମୋ ସ୍ତ୍ରୀକି ପଚାରି ଆସିବି କ'ଣ ବର ଆଣିବ। ସେଠୁ ତା ସ୍ତ୍ରୀ କହିଲା, ତୋ ନାକଟା ତ ଖରାପ, କାରଣ ସ୍ତ୍ରୀ ଲୋକ ଯାହାର ଯାହା ଚଏସ୍ ଅଛି, ତୋ ନାକଟା ଖରାପ, ଯାହା କହିବୁ ନାକ ଦିଅନ୍ତୁ। ଯାଇକରି ପହଞ୍ଚିଲା, କହିଲା ଆଜ୍ଞା କ'ଣ, ନା ମୋତେ ନାକ ଦିଅନ୍ତୁ। ସେଠୁ ସେ ଯେମିତି କହିଲେ, ତଥାସ୍ତୁ, ନାକ ମାନେ ଏଠି ନାକ, ସେଠି ନାକ, ଦେହରେ ନାକ, ମୁଣ୍ଡରେ ନାକ, ପେଟରେ ନାକ, ପିଠିରେ ନାକ, କାନରେ ନାକ, ଗୋଡ଼ରେ ନାକ, ସବୁଗୁଡ଼ା ନାକ ଉଠିଗଲା। ବର୍ତ୍ତମାନ ଘରକୁ ଦୌଡ଼ିଲା, ତା ସ୍ତ୍ରୀ ଦେଖି ଦୌଡ଼ିଲା, କହିଲା ଏକୁ ଦେଖିକି ନାକୁ ଆଣିଛୁ, ଯାହା କହିବୁ ଆମର ନାକ ଦରକାର ନାହିଁ। ସେଠୁ କହିଲା, ମୋ ସ୍ତ୍ରୀ କହିଛି ନାକ ଦରକାର ନାହିଁ, ମାନେ ସବୁଯାକ ନାକ ଉଠିଗଲା, ତା ଅରିଜିନାଲ ନାକଟା ବି ଚାଲିଗଲା। ସେ ଅରିଜିନାଲ ନାକ ଚାଲିଗଲା, ବର୍ତ୍ତମାନ ନିଶ୍ୱାସ ନେବ କେମିତି, ପୁଣି ଦୌଡ଼ିଲା ସ୍ତ୍ରୀ ପାଖକୁ, ସ୍ତ୍ରୀ କହିଲା ତୋ ନାକ କୁଆଡ଼େ ଗଲା, ନା ସେ ଉଡ଼ିଗଲା। କହିଲା, ଯାହା କହିବୁ, ଯାହା ମୋର ଯେଉଁ ନାକଟା ଥିଲା ମୋତେ ସେଇଟାକୁ ଯାକ ଦିଅ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ଜିନିଷ ଅରିଜିନାଲ ମାନେ ଯେଉଁ ସେଇ ଯାହା ଥିଲା ତାହା ହେଲା, କିନ୍ତୁ 3ଟା ଯାକ ବର ଲାପ୍ସ କରିଗଲା।
ତେଣୁ ଏଇ ହେଉଛି କଥା, ମନ୍ତ୍ରଟାକୁ ମୁଁ ଯଦି ଖରାପ ମନ୍ତ୍ର ପଢ଼ୁଛି ନେଗେଟିଭକୁ ଯାଉଛି, ନେଗେଟିଭରୁ ପୁଣି ଜିରୋକୁ ଆସିଲେ ତ ପଜିଟିଭକୁ ଯିବି କି ଉପରକୁ ଉଠିବି, ତା'ମାନେ ଯେଉଁଠି ଥିଲି ସେଠି ତିନି ତିନିଟା ବର ସେମିତି ବି ଲାପ୍ସ କରିଯାଉଛି। ତେଣୁ ଏଠି ବର୍ତ୍ତମାନ ମା' କହୁଛନ୍ତି ତୁମେ ତାହା ସ୍ମରଣ ରଖିବ ଏବଂ ସେପରି ବିପଦ ବା ସଙ୍କଟ କାଳରେ ତାକୁ ଜପି ଚାଲିବ। ସମଥିଙ୍ଗ ରଙ୍ଗ ହାପନ୍ସ ଦେନ୍ ରିପିଟ୍ ମାଇ ନେମ୍ ମା ମା ମା। ସଙ୍କଟ ବିପଦ କଥା ସବୁଯାକ ତିନି ମାନେ 24 ଘଣ୍ଟାରୁ 10 ସେକେଣ୍ଡ ତୁମର ଖରାପ ସମୟ ପଡ଼ିଲା, ତୁ ତ 24 ଘଣ୍ଟା ମାଇନସ୍ 10 ସେକେଣ୍ଡ ଥିଲେ ଭଲ ଇଏ ପଡ଼ିଲା, ତୁମେ କ'ଣ ବାପାକୁ ଡାକିବ ସେତେବେଳେ? ଜପଟାକୁ ତୁମେ ଜାଣି ତୁମେ ସ୍ପଣ୍ଟାନିୟସ୍ଲି କରିବାକୁ ହେବ। ଇଟ୍ ଲେଟ୍ ଇଟ୍ ମେକ୍ ଇଟ୍ ଇଟ୍ ଏ ହାବିଟ୍। ମୁଁ ପ୍ରତି ମୁହୂର୍ତ୍ତରେ ମା ମା ଜପି ଜପି ଯିବି, କିଛି ନାହିଁ ମୋ ସାଙ୍ଗରେ କେହି ନାହାନ୍ତି, ବର୍ତ୍ତମାନ ଆମେ ଅଛନ୍ତି ପାଠଚକ୍ର କରୁଛନ୍ତି, ଗୋଟେ ସମୟ ଥିବ କେହି ନଥିବେ, ଅଲ୍ ଆଟ୍ ଏ ସଡନ୍ ଆପଣ ଏକୁଟିଆ ଯାଉଛନ୍ତି, ସେତେବେଳେ କ'ଣ କରିବେ? କେତେ ଯିବ, ଏତେ କିଲୋମିଟର କେମିତି ଯିବ, ଯାଇପାରିବି କି ନାହିଁ, ସେଠି କ'ଣ ହେବ? ଏଗୁଡ଼ା ଜାପିବା ଅପେକ୍ଷା ମା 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 ମାତୃମନ୍ତ୍ର ଗପଜପ କରିକରି ଯିବ, ତାଦ୍ୱାରା କ'ଣ ହେବ? ତୁମର ପ୍ରୋଟେକ୍ସନ୍ ହେବ, ତୁମର ବି କାୟା ଶୁଦ୍ଧି ହେଉଥିବ, ବାୟୁମଣ୍ଡଳ ଭିତରେ ସେ ଯେଉଁ ବୁଲି ବୁଲୁଥିବ ବାୟୁମଣ୍ଡଳ ସଫା କରି ଯାଉଥିବ। କିନ୍ତୁ ଆମେ କ'ଣ କରୁଛୁ ନା, କିଲୋମିଟରଟାକୁ ଚାଲିଲେ ବି ଗୋଟାଏ କିଲୋମିଟର, ଗାଡ଼ିରେ ଗଲେ ବି ଗୋଟାଏ କିଲୋମିଟର, କିଲୋମିଟର କମିବ ନାହିଁ। କାରଣ କମିବ କ'ଣ ନା, ତୁମେ ଯେଉଁ ଅତ୍ୟଧିକ ବିଶୃଙ୍ଖଳ ହେଇଯାଉଛ, ଅଶୃଙ୍ଖଳ ହେଇଯାଉଛ, ତୁମେ ଯେଉଁ ଟେନସନ୍ରେ ରହୁଛ, ତୁମେ ମା' ନାମ କରିବ ହଁ ଗୋଟାଏ ଦିନ ପହଞ୍ଚିବା ଦରକାର। ତେଣୁ ମୁଁ ଯଦି ଦୁଃଖ କରିକି ଯିବି 60 କିଲୋମିଟର ମୋତେ ଯିବାକୁ ପଡ଼ିବ, ମୋର ଇଚ୍ଛା ନାହିଁ, ତେଣୁ ଦୁଃଖଟାକୁ ଯଦି 60ଟା ବର୍ତ୍ତମାନ 600 କିଲୋମିଟର ଭଳିଆ ଲାଗିବ, ଯଦି 60 କିଲୋମିଟର ହଁ ଭଗବାନଙ୍କ ସାଙ୍ଗରେ ଯାଉଛ ତ 60 କିଲୋମିଟର, 60 କିଲୋମିଟରଟା ମାତ୍ର 60 ମିଟର ଭଳିଆ ତୁମକୁ ଲାଗିବ। ଦିସ୍ ଇଜ୍ ରିଲେଟିଭିଟି ୱିଥ୍ ରେସ୍ପେକ୍ଟ ଟୁ ଦୁଃଖ। ଦୁଃଖ ଥିଲେ 60 କିଲୋମିଟରଟା 600 କିଲୋମିଟର ଭଳିଆ ଲାଗିବ, ଯେତେବେଳେ ଖୁସିରେ ଭାବି ମୁଁ ଭଗବାନଙ୍କ ସହିତ ଯାଉଛି ଭଗବାନଙ୍କ କାମରେ ତୀର୍ଥଯାତ୍ରା, 60 କିଲୋମିଟର 60 କିଲୋମିଟରଟା ମାତ୍ର 60 ମିଟର ଭଳିଆ ଲାଗିବ, ଦିସ୍ ଇଜ୍ ହ୍ୱାଟ୍ ରିଲେଟିଭିଟି। ତେଣୁ କ'ଣ କରିବ, ସବୁବେଳେ ସେଇ ଚେତନାରେ ରହିବ। ୱାର୍କ ଡନ୍ ଇନ୍ ଟ୍ରୁ ସ୍ପିରିଟ୍ ଇଜ୍ ମେଡିଟେସନ୍, ୱାର୍କ ଡନ୍ ଇନ୍ କଣ୍ଟାକ୍ଟ ଇଜ୍ ମେଡିଟେସନ୍। ଯେଉଁ କାମ କରିବ ଭଗବାନଙ୍କ ସହିତ ସଂଯୁକ୍ତରଟା ହୋଇ ଯାଇକି କାମ କଲେ ତା ଧ୍ୟାନ ହେଇଯିବ। ତାପରେ କହୁଛନ୍ତି ଯଦି ତୁମେ ଏହାକୁ ଅଭ୍ୟାସ କର, ଇଫ୍ ୟୁ କିପ୍ ପ୍ରାକ୍ଟିସ୍, ଯେଉଁ ହାବିଚୁଏଟେଡ୍ ବୋଲିକରି କହିଲେ ଅଭ୍ୟାସ ରଖିଥିବ, ତାହେଲେ କ'ଣ ହେବ, ତେବେ ତୁମେ ଦେଖିବ ଯେ ଯେତେବେଳେ ତୁମର କିଛି ଗୋଟେ ଅସୁବିଧା ସମୟ ଆସୁଛି, ମା' ସବୁବେଳେ ଏଠି ତୁମର ଅସୁବିଧା ସମୟ କହୁଛି, ଭଲ ସମୟ କଥା କହୁଛନ୍ତି, କାରଣ ଭଲ ସମୟରେ ମା' ଭାବୁଛନ୍ତି ତୁମେ ମୋତେ ବଢ଼ିଆ ଛୁଆ ଗାଉଥିବ, ମୋ ନାଁ ଜପ କରୁଥିବ ଆଉ କ'ଣ। ତେଣୁ 24 ଘଣ୍ଟା ଶୟନେ ସପନ ଜାଗରଣେ ସବୁବେଳେ ମା'ଙ୍କୁ ଜପ କରିବ, ଯାହା କାମ କରିବ, ଯାହାକୁ ଉଠିବ, ସୁଖରେ ଦୁଃଖରେ ସବୁଦିନ, ଦୁଃଖ ବୋଲି ଗୋଟେ କିଛି ଜିନିଷ ନାହିଁ, ଦ୍ୟାଟ୍ ଇଜ୍ ଏ ଟେଷ୍ଟ ଅର୍ ଡେଲ୍। ଆଚ୍ଛା, ସେତେବେଳେ କ'ଣ କର, ଠିକ୍ ସେତିକିବେଳେ ତୁମେ ତୁମ ମନରୁ ତୁମରି ଏକ ମନ୍ତ୍ରଟି ସ୍ୱତଃସ୍ଫୁତ ଭାବରେ ଆସିଯାଇଛି। ସେଇଥିପାଇଁ କହିଲେ ତୁମର ମନ୍ତ୍ର, ସେଇଥିପାଇଁ କହିଲେ ପ୍ରଥମେ କହିଲେ କ'ଣ, ତୁମେ ଜପିବ, ତୁମେ ସ୍ଥିର କରିବ, ତୁମର ଅସୁବିଧା ସମୟରେ ତୁମେ ଜପ କରିବ, 2-3ଟି ବାକ୍ୟ ଶବ୍ଦ ହେଇପାରେ, ଗୋଟିଏ ବାକ୍ୟ ହେଇପାରେ, ସ୍ପଣ୍ଟାନିୟସ୍ଲି ଜପିବ, ସବୁ ସମୟରେ ଜପିବ, ତାଦ୍ୱାରା କ'ଣ ହେବ, ଜପଟା ତୁମର କ'ଣ ହେବ ନା ମେକାନିକାଲ ହେଇ, ବର୍ତ୍ତମାନ ଇନିସିଆଲି ମେକାନିକାଲ ହେଇଥିବ, ତାପରେ କ'ଣ ହେବ ନା ସ୍ପଣ୍ଟାନିୟସ୍ ହେଇଯିବ, ତୁମେ କ'ଣ କରିବ ନା ସ୍ୱତଃସ୍ଫୁତ ଭାବରେ ତାକୁ ଗାଇବା ଆରମ୍ଭ କରିବ। ଛୋଟିଆ କଥାଟା ଯେଉଁ ମାନେ କହୁଛି ଶେଷ ପର୍ଯ୍ୟାୟରେ ଗୋଟେ ଜିନିଷ କହୁଛି ଯେ ଜଣେ ବାବାଜୀ ଥିଲେ, ତାଙ୍କ ଚେଲା ବାବାଜୀ ଯେଉଁଠି ଥିବେ ତା ପାଖରେ ତ ଚେଲା ଥିବ, ନହେଲେ ବାବାଜୀ ଗପ କାହିଁ କହୁଛୁ? ତେଣୁ ବାବାଜୀ କ'ଣ କଲେ ନା, ସେଠୁ ଏମିତି ବସିଛନ୍ତି, ଚେଲାଟାକୁ ଯିବାକୁ ପଡ଼ିବ ଗୋଟେ କାମରେ, ନଈ ପାର ହେଇକି ସେପଟକୁ ଯିବାକୁ ପଡ଼ିବ, ପ୍ରବଳ ବର୍ଷା ହେଉଛି, ନଦୀ ପୁରା ମାନେ ଭରା ନଦୀ। ଶିଷ୍ୟ ପଚାରୁଛି କହୁଛି ଆଜ୍ଞା ମୁଁ କେମିତି କ'ଣ ଯିବି ସେପଟକୁ, ଗୁରୁ ତ ଦେଖୁଛନ୍ତି ଜିନିଷଟା ଯିବା ଦରକାର, ଆଉ ମୁଁ ତ ଯାଉନି, ସିଏ ତ ଯିବ, ତାକୁ ଗୋଟେ କେମିତି କ'ଣ ପଟାପଟି କରି ପଠାଇଦେବି ଆଉ କ'ଣ ନା କ'ଣ, ତୁ ଯା ମୋ ନାଁ ଜପିକରି ପଳେଇବୁ, କିଛି ହେବ ନା, ନଈ ତୋତେ ବାଟ ଛାଡ଼ିଦେବ, ତୁ ପଳେଇବୁ। କିଶୋର କ'ଣ କଲା, ଗଲା, ଗୁରୁଙ୍କ ଉପରେ ଭରସା ଅଛି, ଏତେ ତପସ୍ୟା କରୁଛନ୍ତି, ଚାଲିଲା। ଯେତେବେଳେ ଗୁରୁଙ୍କ ନାମ ଜପ କରିକି ତାଙ୍କ ନାଁ ଜପ କରିକି ଗଲା, ସେ ଯେଉଁ ନଈ ଥିଲା ସେ ପାଣି ଉପରେ ଚାଲି ଚାଲିକି ପଳେଇଲା। ସେଠୁ ତାପରେ ଗଲା କାମ ସାରିକରି, ସେଇ କାମ ସରିଲା ପୁଣି ସେଭଳିଆ ନଈ ଚାଲି ଆସିଲା, ଆସିକରି ଯେତେବେଳେ ଗୁରୁ ପଚାରିଲେ କହିଲେ ତୁ କେମିତି ଗଲୁ, ଦେଇକି କାମ ସରିଗଲା ନା କେମିତି ଗଲୁ, ନା ତୁମ ନାଁ ଜପିଲି, ମନ୍ତ୍ର ଜପ କରିକି କରିକି ତୁମ ନାଁ ଜପି ଜପିକରି ମୁଁ ପଳେଇଗଲି ପଳେଇଗଲି ଆସିଲି ସେଭଳିଆ ପଳେଇ ଆସିଲି, ମୋତେ ବର୍ଷା ଫର୍ଷା କିଛି ନାହିଁ, ଓଦା ବି ହେଇନି, ଦେଖ ମୁଁ ଖାଲିକି ଆସିକି ପହଞ୍ଚିଛି। ସେଠୁ ଗୁରୁ କହିଲେ ଆରେ ତୁ ହଁ ତୁ ଯା। ତାପରେ କହିଲେ ମୋ ଜପ ନାଁରେ ଏତେ ମାନେ ମାନେ ଇଏ ଅଛି, ପାୱାର ଅଛି, ଏହା କହିକିରି ଗୁରୁ କ'ଣ କଲେ ନା, ନିଜେ ଚାଲିଲେ ଦେଖିବା କି ପାୱାର ଅଛି ଆଉ। ସେଠୁ କହିକି ଚାଲିଲେ, ସିଏ ସେଠି କ'ଣ କଲା, ସରଳ ବିଶ୍ୱାସ ଥିଲା, କନଫିଡେନ୍ସ ଥିଲା, ନିଷ୍ଠା ଥିଲା, ବିଶ୍ୱାସ ଥିଲା, ତେଣୁ ସିଏ କ'ଣ କଲା, ନଦୀ ଭରା ନଦୀକୁ ପାର ହେଇକରି ଚାଲିଯାଇଥିଲା। ଏଠି ଗୁରୁଙ୍କର କ'ଣ କହୁଛି ନା, ଅହଙ୍କାର ଅଛି, ତାର ସରଳ ବିଶ୍ୱାସ, ଭଗବାନଙ୍କୁ ଡାକିଲା, ବିଶ୍ୱାସ କରି ଚାଲିଗଲା। ସେଠୁ କହିଲେ ସିଏ କହିଲେ କାହାକୁ ଡକାଡକି ନେଇକି ନେଇକରି ଚାଲିଲେ, ମୁଁ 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 ହେଇକରି ଗଲା, ସିଏ ଡାକୁଥିଲା କ'ଣ, ହରି ହରି ରାମ ରାମ କି କ'ଣ ଗୋଟେ ଡାକିଲେ, ନାରାୟଣ ନାରାୟଣ ଡାକିକି ଯାଉଥିଲା, ଇଏ ଡାକିଲା ମୁଁ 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 ହେଇକରି ଗଲା, ସେ ନଦୀ ଉପରେ ସିଏ ସିନା ଚାଲିଗଲା, ଦୌଡ଼ିକି ଫେରି ଆସିଲା, ଇଏ କ'ଣ କଲେ, ବୁଡ଼ିଗଲେ ଭାସିଗଲେ ମରିଗଲେ। ତେଣୁ ଦିସ୍ ଇଜ୍ ଦ ଡିଫରେନ୍ସ। ତେଣୁ ଆମେ କେଉଁଠି ଡାକୁଛୁ, ଇନିସିଆଲି ଆମେ ପ୍ରାକ୍ଟିସ୍ କରିବା, ତାପରେ କ'ଣ କରିବା, ମେକାନିକାଲି ଡାକିବା ଆରମ୍ଭ କରିବା, ମେକାନିକାଲ ଡାକି ସାରିଲା ପରେ ଗୋଟେ ସମୟ ଆସିକରି ପଡ଼ିବ, ସ୍ପଣ୍ଟାନିଟି ଆସିବା ଆରମ୍ଭ କରିବ, ତାପରେ ଦେଖିବେ କ'ଣ କରିବ, ମନ ନ ଜାଣୁ ନ ଜାଣୁ ତ ସିଏ ସବୁ ଆରମ୍ଭ ହେବ, ଆହୁରି ଗୋଟେ ସମୟ ଆସିକରି ପହଞ୍ଚିବ, ଇଭିନ୍ ଦ ବଡ଼ି ସାଲ୍ ରିମେମ୍ବର ଗଡ଼। ଆମେ ଚାହୁଁ ନଥାଉ ଯେମିତି ମନ ଯେମିତି କଥାବାର୍ତ୍ତା କରୁଛି, ସେତେବେଳେ କ'ଣ କରିବ ନା, ବଡ଼ି ରିମେମ୍ବର କରିବା ଆରମ୍ଭ କରିବ।
ତାପରେ ଜିନିଷ ହେଉଛି ଯେ ଆମେ ଯେଉଁଠି ଗାଇବା ମନ୍ତ୍ରଟିକୁ ଶୁଦ୍ଧ ଭାବରେ ଗାଇବା, ପୁତ ଭାବରେ ଗାଇବା, ପବିତ୍ର ଭାବରେ ଗାଇବା, ଏବଂ ସେ ମନ୍ତ୍ରଟାକୁ ଆମେ ଯେମିତି ଯେମିତି ଅନ୍ତରର ପ୍ରତି ମୁହୂର୍ତ୍ତରେ ନିଜର ଅନ୍ତରର ଗଭୀରତମ ଭିତରକୁ ସବୁ ଚକ୍ର ଛୁଇଁକରି ଯେମିତି ଯିବ, ମନ୍ତ୍ର ଯାହାକୁ ଶୁଣୁଛୁ ସେ ଆସିବ ମୁଣ୍ଡରୁ ଆରମ୍ଭ କରି କୁଣ୍ଡଳିନୀ ପର୍ଯ୍ୟନ୍ତ ଆସିବ, ଚକ୍ର ଭେଦ କରିକି ଉପରେ ମଧ୍ୟ ଦେହଟାକୁ ରୂପାନ୍ତରିତ କରିବ। ତେଣୁ ସେହି ମନ୍ତ୍ରଟା ତୁମେ ବାଛିବାକୁ ମା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସେହି ମନ୍ତ୍ର ଉପରେ ସମ୍ୟକ ଆଲୋଚନା କଲେ। ତେଣୁ ଆଶା କରୁଛୁ ଯେ ମନ୍ତ୍ର ନିଶ୍ଚିତ ଭାବରେ ମନ ମନରୁ ତ ନିଶ୍ଚିତ ଭାବରେ ମନ ନେଇକି ତ କାମ କରିବା ଆରମ୍ଭ କରିବ, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ ସେଲ୍ ଟ୍ରାନ୍ସଫର୍ମେ ସେଲୁଲାର ଟ୍ରାନ୍ସଫର୍ମେସନ୍ ପାଇଁ ମନ୍ତ୍ର ତ ଦରକାର। ରୂପାନ୍ତର ଯେତେବେଳେ କହୁଛନ୍ତି କୋଷର ରୂପାନ୍ତର ହେବା କଥା ଚିନ୍ତା କରୁଛନ୍ତି ଅଧିକାଂଶ ସମୟରେ, ଇଭିନ୍ ବାବାଜୀ ମହାରାଜ ମଧ୍ୟ ପ୍ରେଫର୍ କରିଛନ୍ତି ଯେ ମନ୍ତ୍ର ଜପ ହେବ। ଶ୍ରୀ ଅରବିନ୍ଦ ମଧ୍ୟ ସବକନସିଏଣ୍ଟରେ ପଢ଼ିଲା ବେଳେ ମଧ୍ୟ ଏ ପ୍ରେୟାର ଅପନ୍ ହିଜ୍ ଲିପ୍ସ ଆଣ୍ଡ ଏ ଗ୍ରେଟ୍ ନେମ୍, ମା ସିଓ ମା କହୁଛନ୍ତି ମନ୍ତ୍ର ହାଜ୍ ଏ ଗ୍ରେଟ୍ ଇମ୍ପାକ୍ଟ ଅନ୍ ଦ ବଡ଼ି ବୋଲିକରି କହୁଛନ୍ତି ଶରୀର ଉପରେ ଅଛି। ସିଓରବିନ୍ଦ କହୁଛନ୍ତି ମନ୍ତ୍ର ପଢ଼ିକରି ମୁଁ କ'ଣ କହୁଛି ଆସିକରି ଅନେକ ବର୍ଷର କାମକୁ ମୁଁ ବହୁତ କମ୍ ସମୟ ଭିତରେ କରିଦେଲି। ତେଣୁ ଯଦି ଆମେ ମନ୍ତ୍ରଟାକୁ ଯଦି ଠିକ୍ ଭାବରେ ନେବା ତାହା ନିଶ୍ଚିତ ଭାବରେ ଆମ ପାଇଁ ମଙ୍ଗଳ, ଦୁନିଆ ପାଇଁ ମଙ୍ଗଳ, ପୃଥିବୀ ପାଇଁ ମଙ୍ଗଳ। ବନ୍ଦେ ମାତରମ୍।